ସହର ଭୋଟ ପାଇଁ ଚାଲିଛି ଜୋରଦାର କସରତ। ପୌର ଦଖଲ ପାଇଁ ଆରମ୍ଭ ହେଲାଣି ରଣନୀତି। ଗତକାଲିଠୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱର 9 ନମ୍ବର ୱାର୍ଡ ପାଇଁ ସିପିଆଇ ପକ୍ଷରୁ ପାର୍ବତୀ ବାରିକ ଓ 41 ନମ୍ବର ୱାର୍ଡ ପାଇଁ ମିନତୀ ବେହେରା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତକାଲି କର୍ପୋରେଟର ପାଇଁ 194 ଓ ମେୟର ପଦବୀ ପାଇଁ 5 ଜଣ ନାମାଙ୍କନ ପତ୍ର କିଣିଥିବା ବେଳେ କେହି ନାମାଙ୍କନ ଦାଖଲ କରିନାହାନ୍ତି। ଦ୍ୱିତୀୟ ଦିନରେ ନାମାଙ୍କନ ପତ୍ର କ୍ରୟ କରିବାକୁ ବିଏମ୍ସି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଶାୟୀଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଆଶାୟୀ ଯେଉଁମାନେ ଅଛନ୍ତି ତାଙ୍କର ଭିଡ଼ ଲାଗିଛି, କାରଣ ଆଗକୁ ପୌର ଇଲେକ୍ସନ୍ ଅଛି, ଯାହା ଦ୍ୱିତୀୟ ଦିନରେ ନାମାଙ୍କନ ପତ୍ର କିଣିବାକୁ ବିଏମ୍ସି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଶାୟୀଙ୍କ ଭିଡ଼ ଦେଖିବାକୁ ମିଳିଛି। ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ପୌର ଇଲେକ୍ସନ୍ ଆଗକୁ ଅଛି, ତେଣୁ ଯେଉଁମାନେ ଚାହୁଁଛନ୍ତି କିଣିବା ପାଇଁ ସେମାନେ କ୍ରୟ କରିଛନ୍ତି। କାଲି କ୍ରୟ କରିଥିଲେ କିନ୍ତୁ ଭରିନାହାନ୍ତି, ନାମାଙ୍କନ ଭରିନାହାନ୍ତି, କିନ୍ତୁ ଆଜି ଦ୍ୱିତୀୟ ଦିନରେ ଲମ୍ବା ଲାଇନ୍ ଲାଗିଛି। ସେମାନେ ନାମାଙ୍କନ ପତ୍ର କିଣିବା ପାଇଁ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି। ଦ୍ୱିତୀୟ ଦିନ ଆଜି ନାମାଙ୍କନ ପତ୍ର କିଣିବାକୁ ବିଏମ୍ସି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦେଖାଯାଉଛି ଆଶାୟୀଙ୍କର ପ୍ରବଳ ଭିଡ଼। ଗତକାଲିଠୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱର 9 ନମ୍ବର ୱାର୍ଡ ପାଇଁ ସିପିଆଇ ପକ୍ଷରୁ ପାର୍ବତୀ ବାରିକ ଓ 41 ନମ୍ବର ୱାର୍ଡ ପାଇଁ ମିନତୀ ବେହେରା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତକାଲି କର୍ପୋରେଟର ପାଇଁ 194 ଓ ମେୟର ପଦବୀ ପାଇଁ 5 ଜଣ ନାମାଙ୍କନ ପତ୍ର କିଣିଥିବା ବେଳେ କେହି କିନ୍ତୁ ନାମାଙ୍କନ ଦାଖଲ କରିନାହାନ୍ତି। ଦ୍ୱିତୀୟ ଦିନରେ ନାମାଙ୍କନ ପତ୍ର କିଣିବା ପାଇଁ ଯାହା ଆମେ ସୂଚନା ଦେଉଥିଲୁ କି ଲମ୍ବା ଲାଇନ୍ ଲଗିଛି, ସମସ୍ତଙ୍କର ବେଶ ଉତ୍ସାହ ରହିଛି। ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିଧର, ସହର ଯେଉଁ ଭୋଟ ପାଇଁ, ପୌର ଭୋଟ ପାଇଁ ରଣନୀତି ପ୍ରସ୍ତୁତ, ଏପଟେ ନାମାଙ୍କନ ପତ୍ର କ୍ରୟ କରିବା ପାଇଁ ପ୍ରାର୍ଥୀଙ୍କର ଭିଡ଼ ବି ଲାଗିଛି, କେମିତି ଦେଖୁଛନ୍ତି ପୁରା ପରିବେଶ ଏବଂ ଯେଉଁ ରଣନୀତି ନେଇ 3 ଦଳ ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି, କିଭଳି ରହିବ ଏଥର ଆଗାମୀ ନିର୍ବାଚନ? ନିଶ୍ଚିତ ଭାବେ ଦେଖନ୍ତୁ ଗାୟତ୍ରୀ, ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଦ୍ୱିତୀୟ ଦିନ। 2 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ନାମାଙ୍କନ ପତ୍ର ଗତକାଲି ପ୍ରଥମ ଦିନରେ ଭୁବନେଶ୍ୱର ମହାନଗର ନିଗମ ପାଇଁ ଯେଉଁ 67 ୱାର୍ଡ଼ ରହିଛି ସେ ଏବଂ ମେୟର ପଦବୀ ମଧ୍ୟ ଯେଉଁ ରହିଛି ସେଥିପାଇଁ କର୍ପୋରେଟର ପ୍ରାର୍ଥୀ ପାଇଁ 194 ଜଣ ଏବଂ ମେୟର ପ୍ରାର୍ଥୀ ପାଇଁ 5 ଜଣ ନାମାଙ୍କନ ପତ୍ର ସେମାନେ କ୍ରୟ କରିଥିଲେ। ଯଦିଓ ଗତକାଲି ପ୍ରଥମ ଦିନ ଥିଲା, କେହି ହେଲେ ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଆଜି ଦ୍ୱିତୀୟ ଦିବସରେ ବର୍ତ୍ତମାନ କେବଳ ସିପିଆଇର 9 ଏବଂ 41 ନମ୍ବର ୱାର୍ଡ଼ ପାଇଁ 2 ଜଣ ପ୍ରାର୍ଥୀ ଆସି ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଶା କରାଯାଉଛି, ଯେହେତୁ ଗତକାଲି ପ୍ରାୟ 199 ଜଣ ନାମାଙ୍କନ ପତ୍ର ଗ୍ରହଣ କରିଛନ୍ତି, ତ ସେମାନେ ଆଜି ଆସି ସେମାନେ ଅନ୍ୟମାନେ ମଧ୍ୟ ଆସି ଦାଖଲ କରିପାରନ୍ତି। କିନ୍ତୁ ଯେହେତୁ 9ଟି ଯେଉଁ ଜାତୀୟ ରାଜନୈତିକ ଦଳ ରହିଛି ଏବଂ ଯେଉଁ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ମଧ୍ୟ ରହିଛି, ଏହା ସହିତ ଆପଣ ଦେଖିଥିବେ ଅନେକ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଅଛନ୍ତି, ସେହି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ କରିବେ। ସେଥିପାଇଁ ସେମାନଙ୍କ ପାଇଁ ଯେଉଁ ନିର୍ବାଚନ ଯେଉଁ ଚିହ୍ନ ମଧ୍ୟ ସେ ରହିଛି, ସେ ଚିହ୍ନ ମଧ୍ୟ କରାଯାଇଛି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଯେଉଁ ବିଏମ୍ସିର ଯେଉଁ ନିର୍ବାଚନ ଅଧିକାରୀ ଅଛନ୍ତି ଏବଂ ଯେ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ଭୁବନେଶ୍ୱର, ତାଙ୍କର କାର୍ଯ୍ୟାଳୟରେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁ ଭିଡ଼ ରହିଛି ନାମାଙ୍କନ ପତ୍ର କ୍ରୟ କରିବା ପାଇଁ ଭିଡ଼ ମଧ୍ୟ ରହିଛି, ଆଉ ପ୍ରାର୍ଥୀ ମଧ୍ୟ ସେମାନେ ଆସିଛନ୍ତି ନାମାଙ୍କନ ପତ୍ର ମଧ୍ୟ ଦାଖଲ କରୁଛନ୍ତି। ଯେହେତୁ ଚଳିତ ଥର ପ୍ରଥମ ଥର ପାଇଁ ଯେଉଁ ସିଧାସଳଖ ନିର୍ବାଚନ ମଧ୍ୟ ହେଉଛି ମେୟର ପଦବୀ ପାଇଁ ବ୍ରହ୍ମପୁର, ଭୁବନେଶ୍ୱର ଏବଂ କଟକ ପାଇଁ, ଏବଂ ସଂରକ୍ଷିତ ମଧ୍ୟ ରହିଛି ମହିଳାଙ୍କ ପାଇଁ ଭୁବନେଶ୍ୱର ଏବଂ ବ୍ରହ୍ମପୁର କଟକ ସାଧାରଣ ବର୍ଗଙ୍କ ପାଇଁ ରହିଛି। ତ ନିହାତି ଭାବେ ଗତକାଲି ଯେଉଁ 199 ଜଣ ନାମାଙ୍କନ ପତ୍ର ଗ୍ରହଣ କରିଥିଲେ, ଆଜି ମଧ୍ୟ ଆହୁରି ଅଧିକ ସଂଖ୍ୟାରେ ନେଉଛନ୍ତି। ଯେହେତୁ ଯେଉଁ ରାଜନୈତିକ ଦଳ ସବୁ ରହିଛି, ବିଭିନ୍ନ ରାଜନୈତିକ ଦଳ, ସେମାନଙ୍କ ପକ୍ଷରୁ ପ୍ରାର୍ଥୀ ଚୂଡ଼ାନ୍ତ ଏପର୍ଯ୍ୟନ୍ତ ହୋଇନାହିଁ, ତ ସେଥିପାଇଁ ବର୍ତ୍ତମାନ ସଂଖ୍ୟା ଟିକିଏ ଯଦିଓ କମିଛି, ଆସନ୍ତାକାଲିଠାରୁ ଆଶା କରାଯାଉଛି ଯେ ଏହି ସଂଖ୍ୟା, ଯେ ପ୍ରାର୍ଥୀଙ୍କ ସଂଖ୍ୟା ମଧ୍ୟ ବଢ଼ିବ ଏବଂ ଏ ଯେଉଁ ଉଭୟ ମେୟର ଏବଂ କର୍ପୋରେଟର ପଦବୀ ପାଇଁ 2ଟି ପୃଥକ ପୃଥକ ଫର୍ମ ମଧ୍ୟ କରାଯାଇଛି, ଯେଉଁଠିକି ଆପଣ ଦେଖିପାରୁଥିବେ ଧଳା ଫର୍ମଟି ରହୁଛି ମେୟର ପଦବୀ ପାଇଁ ଏବଂ ଯେଉଁ ହଳଦିଆ ବା ୟେଲୋ ରଙ୍ଗର ଫର୍ମ ରହିଛି ତାହା ହେଉଛି କର୍ପୋରେଟର ପଦବୀ ପାଇଁ। ତ ନିଶ୍ଚିତ ଭାବେ ଏଥର ଯେହେତୁ ପଞ୍ଚାୟତରେ ମଧ୍ୟ ଶାସକ ବିଜେଡ଼ି ଦଳକୁ ଅଭୂତପୂର୍ବ ସଫଳତା ମିଳିଛି, ସମସ୍ତଙ୍କର ଆଶା ମଧ୍ୟ ରହିଛି ଯେ ଏ ଯେଉଁ ପୌର ନିର୍ବାଚନ ରହିବ ସେଥିରେ ମଧ୍ୟ ବିଜେଡ଼ିକୁ ଅଧିକ ସଂଖ୍ୟାରେ ସିଟ୍ ମିଳିବ ଏବଂ ସମ୍ପୂର୍ଣ୍ଣ ଏ ଯେଉଁ ପୌର ନିର୍ବାଚନ ମଧ୍ୟ ବିଜେଡ଼ି ହାତକୁ ଯିବ। ତଥାପି ବର୍ତ୍ତମାନ ଯେହେତୁ ବିଭିନ୍ନ ଦଳର ପ୍ରାର୍ଥୀ ଚୂଡ଼ାନ୍ତ ହୋଇନାହିଁ, ଅନେକ ଆଶାୟୀ ମଧ୍ୟ ରହିଛନ୍ତି ବିଧାୟକମାନଙ୍କ ପାଖରେ ଏବଂ ବିଭିନ୍ନ ଦଳର ଯେଉଁ ଜିଲ୍ଲା ସଭାପତିମାନେ ଅଛନ୍ତି ସେମାନଙ୍କ ନିକଟରେ ଆଶାୟୀ ପ୍ରାର୍ଥୀମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ ଥିଲେ। ଆପଣ ଦେଖିଲେ ସିଧାସଳଖ ଚିତ୍ର, ଦେଖୁଥିଲେ କିଭଳି ଭାବେ ଉତ୍ସାହିତ ଅଛନ୍ତି ପ୍ରାର୍ଥୀମାନେ। ସେମାନେ ବର୍ତ୍ତମାନ ନାମାଙ୍କନ ଭରିବା ପୂର୍ବରୁ ଯେଉଁ ପ୍ରସ୍ତୁତି ରହିଥାଏ ସେ ପ୍ରସ୍ତୁତିରେ ବର୍ତ୍ତମାନ ସେମାନେ ଲମ୍ବା ଲାଇନ୍ ଲଗେଇଛନ୍ତି କିଭଳି ଭାବେ ସେମାନେ କ୍ରୟ କରିବେ, କାରଣ ବିଏମ୍ସି କମିଶନରଙ୍କ କାର୍ଯ୍ୟାଳୟ ଆଗରେ ବା ଦ୍ୱିତୀୟ ଦିନରେ ନାମାଙ୍କନ ପତ୍ର କ୍ରୟ କରିବାକୁ ବିଏମ୍ସି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଶାୟୀଙ୍କ ଭିଡ଼ ରହିଛି। ଆଉ 3 ଦଳର ମାନସ ମନ୍ଥନ, କିଏ ତାଙ୍କ ଦଳର ପ୍ରାର୍ଥୀ ହେବ, କିନ୍ତୁ ଅଭୂତପୂର୍ବ ଉତ୍ସାହ ରହିଛି ପୌର ଇଲେକ୍ସନ୍କୁ ନେଇ। ଆଉ ଏବେଠାରୁ
सबु दल निज निज प्रार्थी चयन करबा केते सीट रे से माने विजय हासिल हेबे बा विजय हेबो से मानकर ताकु नै गणित कसबा आरंभ करलेनि किंतु ये होची चित्र किबोल भाबे उत्साहित अछंती समस्ते। भुवनेश्वर महानगर निगम निर्वाचन पई जारी रहिछि नामांकन पत्र दाखल द्वितीय दिन रे दुई जण प्रार्थी नामांकन दाखल करथिबा बेले आगो को ही संख्या बढ़िबो कर्मी और समर्थकक भिड़ को दृष्टि रखी कमिश्नर पुलिस पक्षरु व्यापक बंदोबस्त करा जैछि। भुवनेश्वर अतिरिक्त जिलापाल तथा बीएमसी निर्वाचन अधिकारी कार्यालय रे नामांकन पत्र दाखल करा जथिबारु संपृक्त अंचल को सुरक्षा बल मध्ये रखा जैछि। महिला प्रार्थी संख्या अधिक थिबारु अधिक महिला पुलिस कर्मचारी को नियोजित करा जैछि। नामांकन जोगु जेभली ट्राफिक समस्या सृष्टि न हुए से प्रति स्वतंत्र ध्यान दिया जैछि। निजे भुवनेश्वर डीसीपी उमाशंकर दास स्थिति अनुध्यान नॉमिनेशन सेंटर रे यूपीडी भुवनेश्वर तरफ रु कमिश्नर पुलिस तरफ रु व्यापक अरेंजमेंट कराई छी। एठी गुटे कंट्रोल रूम मध्ये स्थापन कराई छी। जो प्रार्थी माने आछंती से माने जंदी सुरु करले जहाँ भी गाइडलाइन अछि ताको जेमती पालन करके एनफोर्स हे कि सेटा से माने तांकर प्रार्थी पत्र दाखल करि परिबे तांको सहित जो माने आछंती तांको जो जेमती ट्रैफिक एठी बाधा प्राप्त न होबो व्यवस्था कराई आम समस्त अनुरोध करूँ जो मैंने कैंडिडेट आसने शांति श्रृंखला सह आसबे जमी जनसाधारण को पब्लिक को इनकनभीनियंस हम ना एवं माननीय निर्वाचन आयोग द्वारा जहाँ भी निर्देशावली जारी कराई ता जमी अनुपालन हो पार।